ଆସ ଦେଖିଯିବା ବୁଢ଼ୀ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ସବୁ ଅଛନ୍ତି। ଆଜି ଆମର ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସାଦ ସେବନ ହବ। ଆପଣମାନଙ୍କୁ ଅନୁରୋଧ ଯଥାଶୀଘ୍ର ଆପଣ 11 ଘଟିକା ସମୟରେ ପୋଖରୀ ବିଡ଼ାରେ ଉପସ୍ଥିତ ହେବେ। ଜୟ ମା ଠାକୁରାଣୀ। ଧନ୍ୟବାଦ। ଯେଉଁ ସଫା କରାହେଇଛି ମାନେ ଲୋକମାନେ ବସି ଖାଇବା ପାଇଁ ପୋଖରୀ ଗୁଡ଼ାରେ ପୋଖରୀ ଗୁଡ଼ା ସଫା କରାହେଇଛି। ସୁଲି ସୁଲିଆ ପବନ ହେଉଛି। ରୋଷେଇ ସବୁ ସରିଗଲାଣି। ରୋଷେଇ ଶେଷ ଲୋକମାନଙ୍କ ଅପେକ୍ଷା ଭାତ ଡାଲମା ଖଟା ପୂଜା ସରିଗଲାଣି। ତୁମ ଚାଲିଛି ଚପଲ ଏଠି ଶୋଇଛୁ ଠାକୁରଙ୍କୁ ଦେଖିଦେବା। ମନ୍ଦିର ଭିତରକୁ ଯିବା। ବୁଢ଼ୀ ମା ଠାକୁରାଣୀ ମିଟୁ ଭାଇ ତା ମୁଣ୍ଡକୁ ନେଇକି ଏତେ ବଡ଼ କାମଟେ ଆୟୋଜନ କରିଛି। ତେଣୁ ସମସ୍ତଙ୍କ କାମ ସମସ୍ତେ ଆସି ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ମିଟୁ ଭାଇ 4 ଦିନ ହେଲା ଲାଗିଛି ଚାରି ଫାଇଲ ପକେଇକି। ଧନ୍ୟବାଦ। ହଁ।